Welcome to my channel Jyotsna କୁକିଂକୁ ଆପଣଙ୍କୁ ସ୍ୱାଗତ। ଆଜି ଆମର ପତ୍ରକୋବି ଆଳୁ ଟମାଟୋ ତରକାରୀ ହେବ। ଯେହେତୁ ମୁଁ ଏଠି ତେଲ ପକାଇ ନେଲି, ତାପରେ ଏଠି ଫୁଟଣ ଦେଇଦେଉଛି। ତାପରେ ଆମର ଏଇନା ମୁଁ ଏଇଠି ଆମର କ୍ୟାପ୍ସିକମ୍ କାଟି ରଖିଥିଲି, ତ କ୍ୟାପ୍ସିକମ୍ ତକ ଦେଇଦେଇଛି, ଟମାଟୋ ଦେଇଦେଇଛି। ସଫ୍ଟ ହେବା ପାଇଁ ମୁଁ ଲୁଣ ହଳଦୀ ପକାଇ ନେଇଛି। ଭଲ ଭାବରେ ଆମେ ଏପଟ ସେପଟ କରି ଘାଣ୍ଟି ନେବା, ଯେହେତୁ ଟମାଟୋ ପୁରା ସଫ୍ଟ ହେଇଯିବ ଆଉ ମ୍ୟାରିନେଟ୍ ହେଇଯିବ ପୁରା। ତାପରେ ଆମର ଭଲ ଭାବରେ ଭାଜି ହେଇଯାଇଛି ସବୁକିଛି। ତାପରେ ପତ୍ରକୋବି, ଆଳୁ, ବିନ୍ସ ଏସବୁ ଆଡ଼୍ କରିନେବା। ଆ ଦେହରେ ମୁଁ ଟୋଟାଲି ଆଜି ପିଆଜ ରସୁଣ ପକାଉନି, ଯେହେତୁ ସୋମବାର, ମୋର 12 ମାସ ସୋମବାର, ସାଧା ଉପରେ ମୁଁ ଆଜି ବନେଇଛି। ଏଇଟା ଏମିତି ତେଲ ଭଜା ହିଁ ହୁଏ। ତାକୁ ଆପଣ ମସଲା ଦେଇକିରି ବି ଭାଜି ପାରିବେ। ଜିରା, କଞ୍ଚା ଲଙ୍କା, ଅଦା, ରସୁଣ ଏସବୁ ପେଷ୍ଟ ଦେଇକିରି ବି ଆପଣ ଆକୁ ବନେଇ ପାରିବେ। ଯେହେତୁ ଆଜି ମୁଁ ସୋମବାର, ଆକୁ କେବଳ ତେଲ ଭଜା କରିଛି ସାଧାରେ। ତାପରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆମେ ଘୋଡ଼େଇକିରି ଛାଡ଼ିଦେବା। ଭିଡ଼ିଓଟି କେମିତି ଲାଗିଛି ସାଙ୍ଗମାନେ? ଯଦି ଭଲ ଲାଗିଥିବ, ଗୋଟେ ସବସ୍କ୍ରାଇବ୍ କରିନେବେ ଆଉ ଗୋଟେ ପ୍ୟାରେସା କମେଣ୍ଟ କରିଦେବେ। ତାପରେ ମୁଁ 15 ମିନିଟ୍ ପରେ ଏଇନା ଦେଖୁଛି, ତ ଆଉ କିଛି ସମୟ ଲାଗିବ। ଆଉ 5 ମିନିଟ୍ ଘଣ୍ଟେ ଆମେ ଘୋଡ଼େଇ ଦେବା, ତ ଆଉ ଟିକେ ସିଝିବ। ତାପରେ ଆମର ହେଇଯାଇଛି, ତ ପ୍ଲେଟ୍କୁ କାଢ଼ି ନେବା। ଚାଲନ୍ତୁ, ଏଇନା ହେଇଗଲା ଆମର ପତ୍ରକୋବି ଆଳୁ ବିନ୍ ଭଜା। ତାପରେ ଡାଲି, ଭାତ, ଲେମ୍ବୁ ତା ସହିତ ପୁରା ଲଗେଇକିରି ଖାଇଲେ ବହୁତ ଟେଷ୍ଟ ଲାଗେ। ଆପଣ ବି ଏମିତି ଖାଆନ୍ତୁ। ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ।